ନମସ୍କାର ବନ୍ଧୁଗଣ, ଆଜି ନବରାତ୍ରିର ସପ୍ତମ ଦିନରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳୁ ମୋର ଘରର ପୂଜା କରିସାରିବା ପରେ ମାଆଙ୍କର ପୂଜା ମୁଁ ଆରମ୍ଭ କରିଥିଲି। ଆଜି ନବରାତ୍ରିର ସପ୍ତମ ଦିନଟି ମା କାଳରାତ୍ରିଙ୍କ ପୂଜା ପାଇଁ ସମର୍ପିତ ହୋଇଥାଏ। ମା ଦୁର୍ଗାଙ୍କର ସପ୍ତମ ଅବତାର ରୂପରେ ମାଆଙ୍କର ରୂପଟି ବହୁତ ଭୟଙ୍କରୀ ହୋଇଥାଏ। ତଥାପି ଏହି ରୂପ ଭକ୍ତମାନଙ୍କୁ ଶୁଭଫଳ ପ୍ରଦାନ କରିଥାଏ, ତେଣୁ ମାଆଙ୍କୁ ଶୁଭଙ୍କରୀ କୁହାଯାଏ। ମାଆଙ୍କ ପୂଜା ପାଇଁ ଅକ୍ଷତ, ପୁଷ୍ପ, ଧୂପ, ଶୁଖିଲା ଫଳ ଏବଂ ପଞ୍ଚମୃତ ଆବଶ୍ୟକ ହୋଇଥାଏ। ଏହି ଦିନ ନବଗ୍ରହ ପୂଜା କରିବା ଶୁଭ ବୋଲି ବିବେଚନା କରାଯାଏ, କାରଣ ମା କାଳରାତ୍ରି ଶନିଗ୍ରହର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ମା କାଳରାତ୍ରି ଅଜ୍ଞାନତା, ଅନ୍ଧକାର ଏବଂ ନକାରାତ୍ମକ ଶକ୍ତିକୁ ଦୂର କରିଥାନ୍ତି। ତାଙ୍କର ଆରାଧନା କଲେ ଭକ୍ତମାନଙ୍କର ସମସ୍ତ ବାଧାବିଘ୍ନ ଦୂର ହୁଏ। ସେ ଭୟରୁ ମୁକ୍ତି ପ୍ରଦାନ କରିବା ସହ ଆମମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।